ପିଲାମାନେ ଏହା ପୂର୍ବରୁ ଆମେ ଦେଖିଥିଲେ ଯେ ଜିନା ଆଉ ସମୁ କିପରି ଗୁଲି ତିଆରି କରୁଥିଲେ ଏବଂ କେମିତି ଆବାକସ୍ ତିଆରି କଲେ ଏସବୁ ବିଷୟରେ ଆମେ ଜାଣିଥିଲୁ। ତୁମେ ମଧ୍ୟ ଆବାକସ୍ ତିଆରି କରିବା ଜାଣିଯାଇଥିବ ଏବଂ ତାପରେ ଆମେ ଦେଖିଥିଲେ କେମିତି ସେମାନେ ଆବାକସ୍ ସାହାଯ୍ୟରେ ଯୋଗ କରୁଥିଲେ। ତେଣୁ ତୁମେ ମଧ୍ୟ ଆବାକସ୍ ସାହାଯ୍ୟରେ ଯୋଗ କରିବାକୁ ଭଲ ଭାବରେ ଜାଣିଯାଇଥିବ। ଫେର୍ ପୁଣି ଆମେ ସେଠୁ ଶିଖିଥିଲେ ଯେ କୌଣସି ସଂଖ୍ୟାରେ ଶୂନ ମିଶାଇଲେ ଯୋଗଫଳ ସବୁବେଳେ ସେହି ସଂଖ୍ୟା ହେଇଥାଏ। କୌଣସି ସଂଖ୍ୟାରେ ଶୂନ ମିଶାଇଲେ ଯୋଗଫଳ ସେହି ସଂଖ୍ୟା ହୁଏ। ଏଇ କଥାଟାକୁ ତୁମେ ଭଲ ଭାବରେ ସବୁଦିନ ପାଇଁ ମନେ ରଖିବ, ଯାହା ସବୁବେଳେ ତୁମର କାମରେ ଆସିବ। ଏବଂ ଶୂନ ସହିତ ଯେକୌଣସି ସଂଖ୍ୟା ମିଶାଇଲେ ମଧ୍ୟ ସେହି ସଂଖ୍ୟା ହେବ। ଏଇଠି ମୁଁ ତୁମକୁ ଆଉ ଗୋଟେ କଥା କହୁଛି, ତାହା ବି ମନେ ରଖିବ। ଯଦି ଆମେ 5 ଯୁକ୍ତ 4 ସମାନ 9 କରୁଛେ, ତାହେଲେ 4 ଯୁକ୍ତ 5 ମଧ୍ୟ 9। 5 ଯୁକ୍ତ 4 ସମାନ 9, 5 ପରେ 4 ଲେଖୁଥିଲେ, ଏବେ ତୁମେ ଓଲଟେଇ ଦିଅ, ଆଗ 4 ନିଅ ତାପରେ 5 ନିଅ, ସିଏ ମଧ୍ୟ 9 ହେବ। ଏଠି ମଧ୍ୟ ଠିକ୍ ସେଇ କଥା ଆସିବ ଯେ 4 ଯୁକ୍ତ 0 ସମାନ 0, 0 ଯୁକ୍ତ 4 ସମାନ ମଧ୍ୟ 0। ତେଣୁ ଯେକୌଣସି ସଂଖ୍ୟାକୁ ନିଅ, 25କୁ ନିଅ, 25 ଯୁକ୍ତ 0 ସମାନ ମଧ୍ୟ 25 ଏବଂ 0 ଯୁକ୍ତ 25 ସମାନ ମଧ୍ୟ 25। ତେଣୁ 0ରେ ଯାହା ମିଶାଅ ସେଇ ସଂଖ୍ୟା ହେବ। ଅର୍ଥାତ୍ 0 ଯୁକ୍ତ 3 ସମାନ 3, 0 ଯୁକ୍ତ 100 ସମାନ 100, 100 ଯୁକ୍ତ 98 ସମାନ 98। ଏମିତି ଯାହା ଯେଉଁ ସଂଖ୍ୟାକୁ ବି ନିଅ, 0 ସହିତ ତାକୁ ମିଶାଇଲେ ସେୟା ହେବ ଏବଂ ସେହି ସଂଖ୍ୟାରେ 0 ମିଶାଇଲେ ମଧ୍ୟ ସେୟା ହେବ। ଆଚ୍ଛା, ଏବେ ଆମେ ଆଉ ଗୋଟେ କ୍ରିକେଟ ଖେଳର ମଜା କଥା ଦେଖିବା। ତୁମମାନେ ତ ସମସ୍ତେ କ୍ରିକେଟ ଖେଳି ବହୁତ ମଜା ନେଇଥିବ ଏଇ ଛୁଟି ସମୟରେ। ତୁମମାନେ ମଧ୍ୟ ମୁଁ ଦେଖିଛି, ତୁମମାନେ ସବୁ ଏଇ ଛୁଟି ଦିନମାନଙ୍କରେ ବେଶ କ୍ରିକେଟ ଟିମ୍, ତୁମ ପିଲାମାନେ ସବୁ କ୍ରିକେଟ ଟିମ୍ କରି ଗାଁ ଭିତରେ ବା ଗୋଟିଏ ଗାଁ ଭିତରେ ବହୁତ କ୍ରିକେଟ ଖେଳ। ଏବଂ ଏଠି ମଧ୍ୟ ଗୋଟେ କ୍ରିକେଟ ଖେଳ ହୋଇଛି। ସେ କ୍ରିକେଟ ଖେଳଟା ଖୁବ ବଡ଼ ଦିନ ଛୁଟି ଯେଉଁ ଥାଏ ସେଇ ଛୁଟିରେ କ୍ରିକେଟ ଖେଳ ହୋଇଛି। ପିଲାମାନେ କ୍ରିକେଟ ଖେଳିବାକୁ ବାହାରି ଭଲ ପାଆନ୍ତି। ଲାଗି ଗୋଟେ 2 ଦିନିଆ ମ୍ୟାଚ୍ କଲେ। କିଏ ମ୍ୟାଚ୍ କଲେ ନା ଚୁଟକି, ବିଲୁ, ଜର୍ଜ, ମିକି, ସିନି, ଲକି ଓ ବବଲୁ ପ୍ରଭୃତିଙ୍କ ହାତରେ ବ୍ୟାଟ୍ ଆଉ ବଲ୍। 2 ଦିନ ମ୍ୟାଚ୍ ହେଲା। କିଏ କେତେ ରନ୍ ସଂଗ୍ରହ କଲେ ତାର ହିସାବ କର। ସେଠି ଥିଲା 2 ଦିନ ଖେଳ ହେବ, 2 ଦିନ ଖେଳରେ କିଏ କେତେ ରନ୍ ସଂଗ୍ରହ କରିପାରୁଛି ତାର ହିସାବ ହେବ। ତାହେଲେ ତା ତଳକୁ ତାଙ୍କର ନାମ ଲେଖା ଅଛି ଏବଂ ସେମାନେ କିଏ କେତେ ରନ୍ କରିଛନ୍ତି ତାର ହିସାବ ମଧ୍ୟ ଲେଖା ଅଛି। ଆମେ ଦେଖିବା ଯେ ଚୁଟକି ପ୍ରଥମ ଅଛି। ଚୁଟକି କେତେ ରନ୍ କରିଛି? ହଁ, ଚୁଟକି ପ୍ରଥମ ଦିନ 25 ରନ୍, ଦ୍ୱିତୀୟ ଦିନ 13 ରନ୍। ତାପରେ ସିନି ପ୍ରଥମ ଦିନ 14, ତାପର ଦିନ 7। ସେମିତି ଜର୍ଜ ପ୍ରଥମ ଦିନ 32, ତାପର ଦିନ 0। ଭଲ କଲାନି ଦ୍ୱିତୀୟ ଦିନ ଆଉ। ଆଚ୍ଛା, ବିଲୁ ମଧ୍ୟ ପ୍ରଥମ ଦିନ ତାର 0, ତାପର ଦିନ 37। ଇଏ ମିକି ପ୍ରଥମ ଦିନ 20, ତାପର ଦିନ 0। ଆଉ ବବଲୁ ପ୍ରଥମ ଦିନ 36, ତାପର ଦିନ 10। ଏ ଲକି ପ୍ରଥମ ଦିନ 20, ଦ୍ୱିତୀୟ ଦିନ 30। ଏଇଭଳି ଭାବରେ ସେମାନେ ସବୁ ରନ୍ ସଂଗ୍ରହ କରିଛନ୍ତି। ବର୍ତ୍ତମାନ କଥା ଉଠୁଛି, ଏମାନଙ୍କ ଭିତରେ କିଏ ଅଧିକ ରନ୍ ସଂଗ୍ରହ କରିଥିବ ତାକୁ ପୁରସ୍କାର ଦିଆଯିବ। ତେଣୁ ଅଧିକ ରନ୍ ସଂଗ୍ରହ କରିବାଟା ତୁମେ ତ କେବଳ ପ୍ରଥମ ଦିନ କିମ୍ବା ଦ୍ୱିତୀୟ ଦିନ ଦେଖି ଜାଣିପାରିବ ନାହିଁ। 2 ଦିନର ରନ୍କୁ ତୁମକୁ ମିଶାଇବାକୁ ପଡ଼ିବ। ତେବେ ଏବେ ମିଶ୍ରଣ କରିବା। ମିଶ୍ରଣ ଫଳକୁ ଆମେ ବିଚାର କରିବା। ମିଶ୍ରଣ ଫଳ ଦେଖି ତାପରେ କିଏ ପ୍ରଥମ ହେଇଛି କିଏ ଦ୍ୱିତୀୟ ହେଇଛି। ତେବେ ତୁମେ ଏବେ କୁହ, ଚୁଟକି 25 ଯୁକ୍ତ 13। ଏଠି ଚୁଟକି କଲା 25 ଯୁକ୍ତ 13, ଅର୍ଥାତ୍ ଚୁଟକି କୋଉ ଦିନ ଅଧିକ ରନ୍ ସଂଗ୍ରହ କରିଛି? ପ୍ରଥମ ଦିନ କରିଛି 25, ଦ୍ୱିତୀୟ ଦିନ 13। କୋଉ ଦିନ ସବୁଠୁ ଅଧିକ ରନ୍ ସଂଗ୍ରହ କରିଛି? ତାହେଲେ 25 ଆଉ 13 ଭିତରେ 25 ଅଧିକ, ତେଣୁ ଏବଂ 13 କମ୍, ତେଣୁ ପ୍ରଥମ ଦିନ ଅଧିକ, ଦ୍ୱିତୀୟ ଦିନ କମ୍। ଇଏ ପ୍ରଥମ ଦିନ 14 ଏବଂ ଦ୍ୱିତୀୟ ଦିନ 7। ତେଣୁ ପ୍ରଥମ ଦିନ ସେ 14, ଦ୍ୱିତୀୟ ଦିନ 7, ମାନେ ପ୍ରଥମ ଦିନ ଅଧିକ କରିଛି, ଦ୍ୱିତୀୟ ଦିନ 7 କରିଛି, କମ୍ କରିଛି। ଠିକ୍ ସେପରି ଜର୍ଜ ପ୍ରଥମ ଦିନ 32 କଲା, ଦ୍ୱିତୀୟ ଦିନ ବେଳକୁ 0 କଲା, ଅର୍ଥାତ୍ ବିନା ରନ୍ରେ ଆଉଟ୍ ହେଇଗଲା। ନାଇଁ, ତେଣୁ ପ୍ରଥମ ଦିନ ହିଁ ତାର ବେଶୀ, ଆଉ ଦ୍ୱିତୀୟ ଦିନ ଆଦୌ ନାହିଁ, ମାନେ 0। ଠିକ୍ ସେମିତି ବିଲୁ ମଧ୍ୟ ପ୍ରଥମ ଦିନ 0 କଲା, ଅର୍ଥାତ୍ ପ୍ରଥମ ଦିନ ଆଦୌ କରିପାରିଲା ନାହିଁ।
ଦ୍ୱିତୀୟ ଦିନକୁ 37 କରିଦେଲା। ସେମିତି ମିକି ମଧ୍ୟ ସେମିତି 20, ତାପର ଦିନ 0। ଆଉ ବବଲୁ 36 ଆଉ 10, ଏଇ 2 ଦିନ ଭିତରୁ ସେ କେଉଁ ଦିନ ସବୁଠୁ ଅଧିକ କରିଛି ନା ପ୍ରଥମ ଦିନ ଅଧିକ କରିଛି, ଦ୍ୱିତୀୟ ଦିନ କମ୍ କରିଛି। କାରଣ ଆମେ ବର୍ତ୍ତମାନ ସମସ୍ତଙ୍କ ରନ୍ ଭିତରୁ କିଏ ପ୍ରଥମ ଦିନ ଅଧିକ କରିଛି, ଦ୍ୱିତୀୟ ଦିନ ବେଶୀ କରିଛି, ଏସବୁକୁ ଜାଣିଲେ ବର୍ତ୍ତମାନ ଦେଖିବା ଆମେ କିଏ ସବୁଠୁ ବେଶୀ ରନ୍ କରିଛି। ତେଣୁ ସବୁଗୁଡ଼ିକୁ ଆମେ ଆଗେ ଯୋଗ କରିବା, ଯୋଗ କରିସାରିଲା ପରେ ଆମେ ବିଚାର କରିବା। ତେଣୁ ତୁମେ ଏଇ ସଂଖ୍ୟା ଗୁଡ଼ିକୁ ଆବାକସରେ ଯୋଗ କରିପାର, କିମ୍ବା ଧାଡ଼ିରେ ଯୋଗ କରିପାର, କିମ୍ବା ତଳକୁ ତଳ କରି ଯୋଗ କରିବ। ଯୋଗ କରି ଯୋଗଫଳ ଜାଣିବ। ତାପରେ ଆମେ ବିଚାର କରିବା କିଏ ପ୍ରଥମ ହେଇଛି, କିଏ ସବୁଠୁ କମ୍ ନମ୍ବର ରଖିଛି। ଯିଏ ଅଧିକ ନମ୍ବର ରଖିଛି ସେ ପ୍ରଥମ। ଯିଏ ସବୁ ପିଲାମାନେ ଆମେ ଏବେ ଚୁଟକିର ରନ୍କୁ ଆମେ ଯୋଗ କରିବା ଏବଂ ଆବାକସରେ ଯୋଗ କରିବା ଏବଂ ଧାଡ଼ିରେ ମଧ୍ୟ ଲେଖିବା। ତାହେଲେ କ'ଣ କରିବା? ପ୍ରଥମେ ଆମେ ଆବାକସ ଲେଖିବା। ଚୁଟକିର ଥିଲା 25 ଯୁକ୍ତ 30। ଏଠି ଦେଖିବା ଚୁଟକି, ଏଇଠି ଚୁଟକି କେତେ ରଖିଛି? 25 ଯୁକ୍ତ 13। 25 ଯୁକ୍ତ 13। ଏ 25 ଯୁକ୍ତ 13 ସମାନ କେତେ ହେବ? ତାହେଲେ ପ୍ରଥମେ ଯୋଗ କରିବା ପୂର୍ବରୁ ଆମେ ଦେଖିବା 25ରେ ଦଶକ ଘର କେତେ ଅଛି? 2 ଏବଂ ଏକକ ଘରେ 5। ତେଣୁ ଆମେ ଆଗେ ଦଶକ ଘରକୁ 2 ଦେବା। ଦଶକ ଘରେ ଆମେ ନାଲି ରଙ୍ଗ ଦେବା। ତେଣୁ ଦଶକ ଘରେ 2ଟା ଗୁଲି ଦେବା। ତାପରେ ଏକକ ଘରେ 5ଟି ଗୁଲି ଦେବା। 1, 2, 3, 4, 5। ଏବଂ ତାପରେ ଅଛି ଯୁକ୍ତ 13। 13 ମାନେ 1, 10, 3, 1। ତେଣୁ ଆମେ ଦଶକ ଘରେ 1 ଦେବା। ଏବଂ ଏକକ ଘରେ 3 ଅଛି। ତେଣୁ ଏକକ ଘରକୁ ଆମେ ଆଉ 3ଟି ଗୁଲି ବଢ଼େଇବା। ଆଉ 3ଟି ଗୁଲି ବଢ଼େଇଲେ ବର୍ତ୍ତମାନ ଆମେ କ'ଣ କରିବା? ଏଥର ଯୋଗଫଳ କେତେ ବାହାର କରିବା। ଯୋଗଫଳ ବାହାର କରିବା ପାଇଁ ଆମେ ଏକକ ଘରେ କେତୋଟି ଗୁଲି ହେଲା ପ୍ରଥମେ ଗଣିବା। 1, 2, 3, 4, 5, 6, 7, 8। ତାହେଲେ ଏକକ ଘରେ 8। ଦଶକ ଘରେ 1, 2, 3, 3ଟି ଗୁଲି। ତାହେଲେ 3ଟି ଗୁଲି ମାନେ ଦଶକ ଘର 3, 10, 8, 1। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଏଠି 25 ଯୁକ୍ତ 13 ସମାନ 3, 10, 8, 1 ଲେଖିବା। ଅର୍ଥାତ୍ 38 ଲେଖିବା। ତେଣୁ ଆମେ ଏଠି 38 ଲେଖିଲେ ବର୍ତ୍ତମାନ ଆମର ଯୋଗଫଳ ମିଳିଗଲା। ଠିକ୍ ଏହିପରି ତୁମମାନେ ସମସ୍ତେ ଆବାକ୍ସ ସାହାଯ୍ୟରେ ସମସ୍ତେ ଯୋଗ କରିବ। ଯୋଗ କରି ତାର ଯୋଗଫଳକୁ ଏମିତି ତୁମ ଖାତାରେ ଲେଖିବ। ଉପରେ ତାର ନାମ ଲେଖିବ ଏବଂ ଯୋଗଫଳ ଗୁଡ଼ିକୁ ସବୁ